ଆମ ଐତିହ୍ୟ ଆମ ସଂସ୍କୃତି ଆମ କଳାର ସୁନ୍ଦର ଉଦାହରଣ ଆଉ କେଉଁଠି ବା ମିଳିବ। ଆମେ ଆମ କଳାକୁ ଆଜି ଧ୍ୱଂସ ମୁଖକୁ ଠେଲି ଦେଉଛେ। ଆମ ପାଖରେ ଦିନେ ଯାହା ଥିଲା ପୁରା ଜଗତରେ ତାହା ନଥିଲା ବୋଲି ଆମକୁ ଯେତେବେଳେ ଶୁଣାଯାଏ ସେତେବେଳେ ହସ ଲାଗୁଥିଲା, କିନ୍ତୁ ଆଜି ଲାଗୁଛି ଏହି ସମୟରେ ଏହିସବୁ ଦୃଶ୍ୟପଟକୁ ଦେଖି ସତରେ ଏବେର ଆର୍କିଟେକ୍ଚର ଯେଉଁମାନଙ୍କୁ କୁହାଯାଉଛି ସେମାନେ ଏସବୁ କରିବା ପାଇଁ ହୁଏତ ବହୁତ କଷ୍ଟ ହେବ, ଯାହା ଆମ ସଂସ୍କୃତିକୁ ପ୍ରତିପାଦିତ କରେ। ଏତେ ସୁନ୍ଦର ଗୁଫା ମଧ୍ୟରେ ବୌଦ୍ଧ ସ୍ତୂପକୁ ଆପଣମାନେ ବି ଉପଭୋଗ କରନ୍ତୁ। କି ଏସି କି ଫ୍ୟାନ୍ ଏଠି ଫିକା ପଡ଼ିଯିବ, ଏତେ ସୁନ୍ଦର ଥଣ୍ଡା ଲାଗୁଛି, ମନ ବି ଶାନ୍ତ ଲାଗୁଛି। ସତରେ ଏସବୁକୁ ଆମେ ଆଜି ଭୁଲି ଯାଉଛେ। ଦିନକୁ ଦିନ ଏହାର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ସେ ହେଇପାରୁନି। ମୁମ୍ବାଇ ବୁଲିବା ସମୟରେ ଏଭଳି ଏକ ସୁନ୍ଦର ଗୁଫାର ଦୃଶ୍ୟପଟକୁ କେମିତି ବା ଭୁଲି ହେବ? ତାକୁ ତ ନିଶ୍ଚୟ ଆମକୁ ଦେଖାଇବା ଦରକାର, ଜରୁରୀ। ଆମ ପାଖରେ କ'ଣ ନଥିଲା? ଏସବୁ ଦେଖିଲେ ଆମକୁ ବିସ୍ମିତ ଲାଗେ। ଯାହା ଆମର ଦାୟିତ୍ୱ, ସରକାରଙ୍କ ସହିତ ମଧ୍ୟ ଆମର ଚେଷ୍ଟା ରହିବା ଉଚିତ ଯେ ଏସବୁକୁ ଆମେ କେମିତି ଭଲ ଭାବରେ ରକ୍ଷଣାବେକ୍ଷଣ କରିପାରିବା। ଏଥିରେ ଏତେ ସୁନ୍ଦର ଗୁଫା ମଧ୍ୟକୁ ଚପଲ ମଧ୍ୟ ନିଷେଧ। ଚପଲ ମଧ୍ୟ ଲଗାଇ ପାରିବ ନାହିଁ, କାରଣ